জয় জয় অন্তর্যামী জয় নারায়ণ। তুম্ভ শ্রীপাদ পদ্মরে তুম্ভ শ্রীপাদ পদ্মরে পশিলি শরণ হে পশিলি শরণ। केते केते पापी कुहे करिछ उद्धार, केते केते पापी कुहे करिछ उद्धार। मो बेड़ा को किंपा प्रभु मो बेड़ा को किंपा प्रभु हे निष्ठुरा हे निष्ठुरा। सुबाहु बने तुम्हको डाकिला मृगणी, सुबाहु बने तुम्हको डाकिला मृगणी। दादा ककु कोने सुनी दादा ककु कोने सुनी थिल चक्र पाणी हे थिल चक्र पाणी। घोर जले तुम्हाको हे गज डाक देला, घोर जले तुम्हाको हे गज डाक देला। चक्र पेशी कुंभीर को चक्र पेशी कुंभीर को हानि थिल परा हे हानि थिल परा। गुरुपति सभा स्थले द्रौपदी चिंतिले, गुरुपति सभा स्थले द्रौपदी चिंतिले। गुरुपति सभा स्थले द्रौपदी चिंतिले, गुरुपति सभा स्थले द्रौपदी चिंतिले। कोटि वस्त्र दान करी कोटि वस्त्र दान करी देइथिल हेले देइथिल हेले। अच्छा आज्ञा जय अंतर्यामी हे जय नारायण, जय अंतर्यामी हे जय नारायण। पचारि अथंती बाबू सुंदर प्रसन्न, धीरे धीरे जगत मध्यरे जेते ग्राम अछि आउ सबु ग्राम रे जे मशाणी रहिछि, सबु मशाणी की श्मशान जे जानो स्वर्गद्वार कि पहला वैकुंठ भुवन। आउ ए प्रश्न उत्तर एबे देबा बुझाई, आउ ए प्रश्न उत्तर एबे देबा बुझाई।
শুণুথিবে জ্ঞানী জনে মন কর্ণ দেই ধীরে ধীরে শুণুথিবে জ্ঞানী জনে মন কর্ণ দেই জগন্নাথ পুরাণ কথা দেবা বুঝাই জগন্নাথ সংস্কৃতিରୁ କିଛି କଥା ନେଇ ଏଠାରେ ବାବୁ କରିବା ଗାୟନ ଶୁଣିବ ସୁଜନନେ ଦେଇ ମନ କର୍ଣ୍ଣ ଆଜ୍ଞା ଚତୁର୍ଥ ଦିବ୍ୟ ସିଂହ ଦେବ ରାଜା ଥିଲେ ଚତୁର୍ଥ ଦିବ୍ୟ ସିଂହ ଯେବେ ରାଜା ଥିଲେ ଠିକ ବଡ଼ ସୁନ୍ଦରରେ ପ୍ରଜାକୁ ପାଳନ କରିଲେ ଏହିପରି କେତେ ଦିନ ତହୁଁ ଗଲା ବିତି 12 ବର୍ଷ ଅନାହାରେ ବୃଷ୍ଟି ହେଲାଟି 12 ବର୍ଷ ତହୁଁ ବିତି ଗଲା ପୁରୀ କ୍ଷେତ୍ର ମଧ୍ୟ ବର୍ଷା ରହିଲା ଆଜ୍ଞା ଲକ୍ଷ୍ୟ କରନ୍ତୁ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପୁରାଣ ଓହୋ ନାଇଁ ନାଇଁ କୁହ ବାପା ଚତୁର୍ଥ ଦିବ୍ୟ ସିଂହ ଦେବ ଯେତେବେଳେ ତତ୍ଵ କରୁଥିଲେ ଯେତେବେଳେ ଗଜପତି ଥିଲେ ସେ ସମୟରେ 12 ବର୍ଷ ଆଜ୍ଞା 12 ବର୍ଷ ଜଗନ୍ନାଥ ଧାମରେ ମର୍ତ୍ତ୍ୟ ବୈକୁଣ୍ଠରେ ବୃଷ୍ଟି ହେଲାନି ମାନେ ବର୍ଷା ହେଲାନି ଦୁର୍ଭିକ୍ଷ ପଡ଼ିଲା ବଞ୍ଚେଇଥିଲେ ଆଜ୍ଞା 2 ଲୋକ ସେ ଦୁର୍ଭିକ୍ଷଟା ତ୍ରେତୟା ଯୁଗରେ ଥିଲା ଲୋମପାଦ ରାଜ୍ୟରେ ଦୁର୍ଭିକ୍ଷ ହେଇଥିଲା ସେ ବଞ୍ଚେଇ ପାରି ନଥିଲେ ଋଷ୍ୟ ଶୃଙ୍ଗ ଜାତିକୁ ଆଣିବାରୁ ବର୍ଷା ହେଇଥିଲା କିନ୍ତୁ ପୁରୀ ଉପରେ କାହିଁକି ପଡ଼ିଲାନି ନା ପଶ୍ଚିମବଙ୍ଗରୁ ଆଜ୍ଞା 2 ଲୋକ ଆସିଥିଲେ ଦିଟା ନାରୀ ଆସିଥିଲେ ତାଙ୍କ ବିଦ୍ୟା ବଳରେ ସେ ଗଛରେ ଆସିଥିଲେ ଆପଣ ଜଗନ୍ନାଥ ସଂସ୍କାରଟା ଯଦି ପଢିବେ ସଂସ୍କୃତିଟା ଯଦି ପଢିବେ ଜାଣିପାରିବେ ସେ ଯୋ ଦୁହେଁ ସୌରୁଣୀ ଜଣେ ଧୋବୁଣୀ ଜଣେ ମାନେ ସୌରୁଣୀ ଜଣକୁ ଧୋବୁଣୀ ଜଣେ ଆଜ୍ଞା ସେମାନେ ଏମିତି ଗୁଣି ବିଦ୍ୟା ଜାଣିଥିଲେ ଏମିତି ଗୁଣି ବିଦ୍ୟା ଜାଣିଥିଲେ ସେ ନିଜର ଗାରେଡି ବଳରେ ପଶ୍ଚିମ ଓଡ଼ିଶାରୁ ବୃକ୍ଷ ସାହାଯ୍ୟରେ ସେ ଆସିଥିଲେ ପୁରୀ ଧାମକୁ ଏ ଯୋ 12 ବର୍ଷ ଦୁର୍ଭିକ୍ଷ ପଡ଼ିଲା ତାର ପ୍ରଭାବ ପଡ଼ି ପାରି ନଥିଲା ପୁରୀରେ ବାପା ଟିକେ ବସିବ ଏ ଶାନ୍ତିରେ ବସ ପଇସା ଦିଅ ନା ବସ ଏ ଯୋ 12 ବର୍ଷ ଆଜ୍ଞା ଟିକେ ଟିକେ जो 12 वर्ष बीती गला वर्षा तो हेलानी ए समय रे चतुर्थ दिव्य सिंह देव कोन आज्ञा निजर पंडित मान को डकाई निजर पंडित मान को डकाई धीरे धीरे सभारे आयोजन करी बसई सभायोजन करिन बसई एकाले बसिले से नव पंडित एकाले बसी गले से नव पंडित ज्योतिर्विद्यारे जे जानी देले सर्व ठीक से ज्योतिर्विद्या द्वारा जानिले को सर्व राजा को मुख चाही मोइले वचन राजा को मुख चाही मोइले वचन दृष्टि करुणा हंती से इंद्र राजन दृष्टि करुणा हंती जे से इंद्र राजन इंद्र देव जेबे चाहिब राज्यर आउ इंद्र देवे जेबे चाहिब राज्यर दृष्टि होइब निश्चय एठार आज्ञा लक्ष्य करंतु जेते बेले नव पंडित को पुरोहित मानू के दिव्य सिंह पचारुछंती जे राज्य रे ये तो जगन्नाथ देश हेले एठे कहीं वृष्टिपात होइनी धर्मशाली जगह सेते बेले नव पंडित कहिले जे इंद्रदेव चाहिए वृष्टि हम इंद्रंकर कोप
ପୁରୀ କ୍ଷେତ୍ରରେ ପଡିଛି। ଇନ୍ଦ୍ରଦେବ ଚାହିଁଲେ ବର୍ଷା ହବ। ଆଜ୍ଞା ରାଜା ଅନ୍ଧ ପାଣି ଅନ୍ଧ ସାଙ୍ଗେ କି ଜାଣିଏ ଭଲ ମନ୍ଦ। ଯେତେବେଳେ ପଣ୍ଡିତ ମାନେ କହିଦେଲେ ଇନ୍ଦ୍ର ଚାହିଁଲେ ବର୍ଷା ହବ, ରାଜା କହିଲେ ମନ୍ତ୍ରୀ ଚିଠି ଲେଖ, ଚିଠି ଲେଖ ଇନ୍ଦ୍ର ପାଖକୁ, ଇନ୍ଦ୍ର ପାଖକୁ ଚିଠି ଲେଖ। ଆଜ୍ଞା ମନ୍ତ୍ରୀ କଣ କରିବେ? ରାଜା କହୁଛନ୍ତି ଆଜ୍ଞା ଲେଖିବେ। ଲେଖିଦେଲେ, ହେ ଇନ୍ଦ୍ରଦେବ, ଆମର ପୁରୀ ଶ୍ରୀକ୍ଷେତ୍ରରେ ବୃଷ୍ଟି ହେଉନି, ଲୋକମାନେ ଅନାହାରରେ ମଲେଣି, ଜଳ ମିଳୁନି, ତମେ ଶୀଘ୍ର ବୃଷ୍ଟି କରାଅ। ଆଜ୍ଞା ଚିଠି ତ ଲେଖା ହେଇଗଲା। ଆଚ୍ଛା ରାଜା କହିଦେଲେ ମନ୍ତ୍ରୀ କି ମହାମନ୍ତ୍ରୀ ଚିଠିଟା ନେଇକି ଇନ୍ଦ୍ର ପାଖରେ ପହଞ୍ଚେଇ ଦବ। ଇନ୍ଦ୍ରକୁ ନେଇ ଦେଇକିରି ଆସିବ। ଲକ୍ଷ୍ୟ କରନ୍ତୁ ଆଜ୍ଞା କଳିଯୁଗର ପୁରାଣ କେମିତି। ରାଜା ମନ୍ତ୍ରୀ କି ଆଦେଶ ଦେଲେ ଯେ ଏ ଚିଠି ତମେ ନିଜେ ନେଇକି ଇନ୍ଦ୍ରକୁ ଦେଇଦବ। କଟାଯିବ। ଆଜ୍ଞା ସେଦିନ ସଭା ସେଠାରେ ସରିଲା, ସେଦିନ ସଭା ସେଠାରେ ଧରିଲା। ମହାମନ୍ତ୍ରୀ ପୁଣି ଚିଠିକୁ ଧରିଲା, ମହାମନ୍ତ୍ରୀ ପୁଣି ଚିଠିକୁ ଧରିଲା। ନିଜ ଗୃହକୁ କରିଲା ଗମନ, ନିଜ ଗୃହକୁ କରିଲା ଗମନ। ବିରସ ଅଛି ତାହାର ବଦନ, ବିରସ ଅଛି ତାହାର ବଦନ। ଧୀରେ ଧୀରେ ଧର୍ମପତ୍ନୀ ତାର ମନ୍ତ୍ରୀକୁ ଦେଖିଲା। ଆଉ ଧର୍ମପତ୍ନୀ ତାର ମନ୍ତ୍ରୀକୁ ଦେଖିଲା। ଭୂନାଥ ବୋଲି ଉତ୍ତରେ ବୋଇଲା, ଆହେ ପ୍ରାଣନାଥ କି ପାଇଁ ରୂପ ହେ ଦିଶୁଛି ଏମନ୍ତ, ବିରସ ଦିଶୁଛି କି ପାଇଁ ବଦନ, ଏ କଥାକୁ ମୋତେ କୁହ ହେ ବହନ। ହେଲେ ଆଜ୍ଞା ଚିଠିଟି ଧରିଛନ୍ତି ମନ୍ତ୍ରୀ। ରାଜା ତ କହିଛନ୍ତି ଇନ୍ଦ୍ରଙ୍କ ପାଖରେ ପହଞ୍ଚେଇବା ପାଇଁ। ଚିଠିଟା ଧରିକି ଘରେ ପହଞ୍ଚିଗଲେ। ଘରେ ପହଞ୍ଚିଗଲେ, ଘରେ ପହଞ୍ଚିବା ପରେ ମନ ଆଉ କୋଉଠି ମନ୍ତ୍ରୀଙ୍କର ମନ ଅଛି କେବଳ ଚିଠିଟାରେ, ଚିଠି ଉପରେ। ରାଜା ସିନା କହିଦେଲେ ଇନ୍ଦ୍ର ପାଖରେ ନେଇକିରି ପହଞ୍ଚେଇବାକୁ, ଇଏ ଇନ୍ଦ୍ର ପାଖକୁ ମୁଁ ଯିବି କେମିତି ଯେ ଚିଠିଟା ତାଙ୍କୁ ଦେବି? ପୋଷ୍ଟ ଅଫିସରେ ପକେଇଲେ ଆଗୁଆ ତ ଆଜ୍ଞା ନାଇଁ ହଉ, ଆପଣ ଯଦି କଣ ଜାଣିଥିବେ ବୋଲି ମତେ କହିବେ ନାଇଁ ଆଜ୍ଞା, ମୁଁ ହେଲେ ତ ଶିଖିବି ନା। ଆଜ୍ଞା ନାଇଁ ବୋଲେ କହିବେନି, ବନ୍ଦ କରିଦା, ବନ୍ଦ କରିଦା, ମୁଁ ଜାଣିନି, ଆପଣ କୁହନ୍ତୁ। ଯାଇଛନ୍ତି ଯେତେବେଳେ ଗୃହରେ ପହଞ୍ଚିଲେ, ନିଜର ସ୍ତ୍ରୀ ଦେଖିଲେ, ସ୍ୱାମୀଙ୍କର ହରସ ନାହିଁ, ସ୍ୱାମୀଙ୍କର ମୁଖରେ ଶାନ୍ତି ନାହିଁ। କଣ ହେଇଛି? ଯେତେବେଳେ ସ୍ତ୍ରୀ ପଚାରିଲେ ସ୍ୱାମୀଙ୍କୁ, କିଛି କହୁନାହାନ୍ତି ମହାମନ୍ତ୍ରୀ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆହାରଂ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିଶାସ୍ତ୍ର ଚତୁର୍ଗୁଣ ବାଣିଜ୍ୟ ଷଡ଼େ ଗୁଣଶ୍ଚ କାମାଶ୍ଚାଟ ଗୁଣସ୍ୱାତ। ନାରୀ ମାନେ ସବୁବେଳେ ପୁରୁଷ ମାନଙ୍କର ହିତାକାଂକ୍ଷୀ, ସେମାନେ ସବୁ ଗୁଣରେ ପୁରୁଷ ମାନଙ୍କ ଠାରୁ ଅଧିକ। ଆହାରଂ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିଶାସ୍ତ୍ର ଚତୁର୍ଗୁଣ ବାଣିଜ୍ୟ ଷଡ଼େ ଗୁଣଶ୍ଚ କାମାଶ୍ଚାଟ ଗୁଣସ୍ୱାତ। ହେଲେ ଆଜ୍ଞା ସେଦିନ ଯେତେବେଳେ ମନ୍ତ୍ରୀ କହିଲେ ଯେ ଏ ଚିଠିଟି ରାଜା ଦେଇଛନ୍ତି ଇନ୍ଦ୍ରଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ଇନ୍ଦ୍ର ପାଖକୁ ମୁଁ ଯିବି କେମିତି? ସ୍ୱର୍ଗରେ ରହିଲେ ଇନ୍ଦ୍ର, ଇନ୍ଦ୍ର ପାଖକୁ ଯଦି ଯିବି ମୁଁ କଣ ଫେରିବି କି? ମୁଁ କେମିତି ଯିବି? ଏ ଚିଠି ତାଙ୍କୁ କେମିତି ଦେବି? କହିଲେ ଆହେ ଏ କଥାଟାକୁ ତମେ ଚିନ୍ତା କରୁଛ? ଏ ଛୋଟିଆ କଥାଟାକୁ ତମେ ଏମିତି ବିରସ ବଦନ କରିଅଛ? ତମେ ଲେଖିଦିଅ, ଆମ ନୀତିରେ ଲେଖିଦିଅ, ଆମେ ଯେମିତି ଚିଠି ଲେଖୁଛନ୍ତି। ଯିବ ପାଇବ କିଏ? ଦେଇଛି କିଏ? ଫ୍ରମ କିଏ? ଚତୁର୍ଥ ଦିବ୍ୟ ସିଂହ ଦେବ ପଠେଇଛନ୍ତି। ଫ୍ରମ ଚତୁର୍ଥ ଦିବ୍ୟ ସିଂହ ଦେବ। ଟୁ ପାଇବ କିଏ? ଟୁ କିଏ? ଇନ୍ଦ୍ରଦେବ। ଇନ୍ଦ୍ରଦେବ ଲେଖିଦିଅ, ତମେ ଆଡ୍ରେସଟା ଲେଖିଦିଅ, ପୋଷ୍ଟ ହାଣ୍ଡିରେ ପକେଇ ଦିଅ। କିଏ କହିଲା? ମନ୍ତ୍ରୀର ସ୍ତ୍ରୀ କହିଲା। ଆଜ୍ଞା ସେଦିନ ମନ୍ତ୍ରୀ ତା କଥା ଶୁଣିଲେ, ସେଦିନ ମନ୍ତ୍ରୀ ତା କଥା ଶୁଣିଲେ, ଚିଠିଟାକୁ ଲଫାଫା ଭିତରେ ରଖିଲେ, ଦୁଇ ପଟେ ଠିକଣା ତାର ଦେଲେ ଲେଖି, ପୋଷ୍ଟ ହାଣ୍ଡିରେ ପକାଇଲେ ଦେଖି।
সেদিন রাম রাত্র সুখে পাইলা আচ্ছা আচ্ছা তাপর দিন পোস্ট পিয়ন আসি খোলিলা সবু যাক চিঠি বান্টি বান্টি নেই সবু যাক চিঠি বান্টি বান্টি নেই সে চিঠি গোটিক বলকার হই সে চিঠি গোটিক বলকার হই দিনে গলা পুଣି গলা 2 দিন চিন্তারে পিয়ন হই গলা মগ্ন আচ্ছা আজ্ঞা লক্ষ্য করন্তু হেলে ইয়া হাতରୁ ପଳେଇଲା କା ହାତରୁ ମନ୍ତ୍ରୀ ହାତରୁ ପଳେଇଲା ମାଇକିନା କଥାରେ ମନ୍ତ୍ରୀ ନେଇକି ପୋଷ୍ଟ ହାଣ୍ଡିରେ ପକେଇ ଦେଲେ ସେଟା ଗୋଟେ କିଳା କୋଡା କିଳା ଚିଠିଟା ହଉଛି କିଳା କିଏ ଦବ ଇନ୍ଦ୍ରକୁ ହେଲେ ଏ ଯୋ ପୋଷ୍ଟ ପିଉନୁ ହାଣ୍ଡି ଖୋଲିଲା ସବୁ ଚିଠି ଠିକ ଠିକଣା ବାଣ୍ଟି ବାଣ୍ଟି ନେଲା ଏ ଚିଠିଟା ବଳଗାଗା ହେଇଯାଉଛି এইটাକୁ କୁଆଡେ ନେବି ইন্দ্র দেবরাজ ইন্দ্র কিয়ে কিমিতি কাকু দেবি দিনে গলা 2 দিন গলা 3 দিন বেলু কইলা মো চাকরি গলা এথর চিঠিটা কুয়াড়ে দেবি কাকু দেবি যদি রাজা পাখুকু ফেরাইবি যদি ফেরাই দেবি চিঠিটা রাজা পাখু পড়ব মো মুন্টাকা কটিব যদি ইন্দ্র পাখু ଯିବି নিশ্চয় মরিবি করবি কোন সিয়া আজ্ঞা মন দুঃখর ଅଛି তা মাইকিনা তাকু পচারলা তা মাইকিনা তাকু পচারলা পোস্ট পিনর মাইকিনা কইলা তুমি কোন হে সাইকেলটি ধরিকি তো ସବୁବେଳେ হস খুশিরে বুলুছিল এবে কাহিকি তুমি এমিতি রହୁଛ আজ্ঞা দেখাই দেলা চিঠিটা যেতেବେଳେ দেখাইলা মন্ত্রী কইলা গলে মাইকিনা কইলা গলাও তুমি তো জাণু না কেবে যদি মন্দিরକୁ যাইথান্ত ইন্দ্র কিয়ে তুমি জানিথান্ত কেবে যদি তুমি যাইথান্ত মন্দিরକୁ ইন্দ্র কিয়ে তুমি জানিথান্ত কোন পোস্ট পিউন পচাউছি কোন মন্দিরর নীতি না দক্ষিণ দ্বারে দৌ দ্বারপালটা অছি তা না হଉଛି ইন্দ্র জগন্নাথଙ୍କର দক্ষিণ দ্বারে ଯୋଉ ଦ୍ୱାରପାଳଟା ଜଗିଛି ତାର ନାମ ହଉଛି ଇନ୍ଦ୍ର এইଥିରେ কোন দেখাইছি দেবরাজ কিয়ে ଆମର কলিযুগর দেবরাজ হলে জগন্নাথ তার দক্ষিণ দ্বারে কিয়ে রইলা ইন্দ্র দেবরাজ ইন্দ্র চিঠিটা লেখি তাকু দেই আজ্ঞা লক্ষ্য করন্তু কিলা কিমিতি বলুছি মাগিনা কইছি ঠিক দেবরাজ ইন্দ্র দেবরাজ জগন্নাথ তাঙ্কর দক্ষিণ দ্বারে ଅଛି সে জগওয়ালি সে হচ্ছে ইন্দ্র দেবরাজ ইন্দ্র তাঙ্কু নেকি দেই এ পোস্ট পিয়ন গলা তা হাতে দেই চিঠিটাকু যেতেবেলে ইন্দ্র প্রশস্ত হাতরে দেলা হেলে ইন্দ্র প্রশস্ত দেখিলা সে আউ কিছু বুঝিনি ইন্দ্র তো ইন্দ্র ইয়ে দেই দেলে সে ধরি পকাইলে ইয়ে পোস্ট পিয়ন কাকুতিরে বলিকি পড়াইলে সে জিমিতি ধরি পকাইলে ইয়ে সিমিতি পড়াইলে আজ্ঞা সেতেবেলে প্রশস্ত চিঠিকু খোলিলে সেতেবেলে প্রশস্ত চিঠিকু খোলিলে দেবরাজ ইন্দ্র লেখা হইଅଛି ভলে সেদিন জগিলা জগুয়াণ দান সেদিন জগিলা জগুয়াণ দান পোস্ট পিয়ন নিশ্চয় জানিছি দক্ষিণ আজ্ঞা কিলা লক্ষ্য করন্তু কিয়ে কার জানি কিন্তু ইয়ে ভাবুছি সে জানিছি এ যে প্রশস্ত ধরিছি চিঠিটা দেবরাজ ইন্দ্র মু তো নাই হেলে পোস্ট পিয়ন চিঠিটা মতে দেইছি অর্থাৎ সে জানিছি মু দেবরাজ ইন্দ্র সহ ভেট হইছি বলি কি পোস্ট পিয়ন জানিছি তেণু সে মতে চিঠিটা দেইছি ইয়ে ভাবিলা যদি জানিছি মতে তো দেবাকু আগা পড়িব নহলে যদি ফেরেবি আউথরে বুলি বুলি দিব্য সিংহ পাখু যাব ফার্ম অ্যাড্রেস রে আছে যে দিব্য সিংহ দেব বুলি বুলি তা পাখু যাব গলে মু মুন্টা কাট হই যাব মতে এঠে জগিবাকু পড়িব আজ্ঞা সেদিন এ যে ইন্দ্র প্রশস্ত দ্বার জগিকি রহিলা রাত অর্ধ সময়রে দেব ধড়স আচ্ছা আচ্ছা আউ রাত অর্ধ সময়রে দেব ধড়স 33 কোটি দেবতা হইলে প্রবেশ আচ্ছা আচ্ছা 33 কোটি দেবতা হইলে প্রবেশ জগন্নাথଙ୍କୁ দর্শন করিণ জগন্নাথଙ୍କୁ দর্শন করিণ আচ্ছা লেউটি সর্বে করিলে গমন ঐরাবত হস্তি দুয়ারে থিলা
ଆଉ ଐରାବତ ହସ୍ତି ଦୁଆରରେ ଥିଲା ଜଗୁଆଳି ତାର ପାଶେ ଜଗି ଯେ ବସିଲା अच्छा अच्छा ୟା ଉପରେ ଯିଏ ବସିବ ସିଏ ରାଜନ ତା ହସ୍ତରେ ଚିଠିଟାକୁ କରିବି ଅର୍ପଣ ଆଜ୍ଞା ରାତ ଅଧ ଜଗିଛି ଦ୍ୱାରପାଳ ଦେଖିବି ଆଜି ନିଶ୍ଚୟ ଚିଠି ଦେବି ନହେଲେ ମୁଣ୍ଡ କାଟ ହବ ଆଜ୍ଞା ରାତ୍ର ଅର୍ଧରେ ଯେତେବେଳେ ଦେବତା ମାନେ ଦେବଧଳସରେ ଆସିଲେ अच्छा ଜଗନ୍ନାଥଙ୍କୁ ଦର୍ଶନ କଲେ ଇଏ ଭାବିଲେ ଇନ୍ଦ୍ରକୁ ଚିହ୍ନିବି କେମିତି ଇନ୍ଦ୍ର ହାତରେ ଚିଠିଟା ଦେବାକୁ ପଡିବ ଇନ୍ଦ୍ରକୁ କେମିତି ଚିହ୍ନିବେ କେମିତି? ସେ ଯୋଉ ଐରାବତ ହସ୍ତିଟାକୁ ଜଗିକି ବସିଲେ ଦ୍ୱାର ପାଖରେ ରଖିଦେଇଛନ୍ତି ଇନ୍ଦ୍ର ଯିଏ ଏ ହସ୍ତି ଉପରେ ବଇବ ସିଏ ହଉଛି ଦେବରାଜ ଇନ୍ଦ୍ର देवराज इंद्र ତା ହାତରେ ଚିଠିଟାକୁ ଦେଇଦେବି अच्छा ଆଜ୍ଞା ଦେବରାଜ ଇନ୍ଦ୍ର ଜଗନ୍ନାଥଙ୍କୁ ଦର୍ଶନ ସାରି ଐରାବତ ହସ୍ତି ଉପରେ ବସିଲେ ସେତେବେଳେ ଗୋଡେଇ ଗୋଡେଇ ଏ ଯୋଉ ଇନ୍ଦ୍ର କିଏ ଦ୍ୱାରପାଳ ଇନ୍ଦ୍ର ଚିଠିଟା ତାଙ୍କ ହାତରେ ଦେଇଦେଲେ ଇନ୍ଦ୍ର ଧରିକି ପଳେଇଲେ ଚିଠି ଯୋଉ ଜାଗାରେ ପହଞ୍ଚିବା କଥା ଚିଠି ତ ପହଞ୍ଚିଗଲା ହେଲେ କିଳାଟା ବାହାରିଲା କେମିତି किमिति ନା ଇନ୍ଦ୍ରଦେବ ଚିଠି ପଢିଲେ ଜଗନ୍ନାଥ ଧାମରେ ବୃଷ୍ଟି ନାହିଁ ଇନ୍ଦ୍ରଦେବ ବୃଷ୍ଟି କରେଇଲେ ବୃଷ୍ଟି ହେଲା ଏ କଥାଟା ଚାରିଆଡେ ବ୍ୟାପିଗଲା अच्छा କଣ ଆଜ୍ଞା ମାଇପି କାନ ଚାରିଆଡେ ବ୍ୟାପିଗଲା କଣ ନା ମହାରାଜା ଚିଠି ଦେଲେ ମନ୍ତ୍ରୀ ନେଇକି ଇନ୍ଦ୍ରଙ୍କ ପାଖରେ ପହଞ୍ଚେଇବା ଯୋଗୁ ପୁରୀ କ୍ଷେତ୍ରରେ ବର୍ଷା ହେଲା ମନ୍ତ୍ରୀ ବୋଲେ ମୁଁ ତ ପହଞ୍ଚେଇନି ପହଞ୍ଚିଲା କି ये पहुंचे ଚିଠି ପହଞ୍ଚିଲା କେମିତି ଇନ୍ଦ୍ର ପାଖରେ ମୁଁ ତ ପହଞ୍ଚେଇନି ଇଏ ମନ୍ତ୍ରୀ ମାଇକିନା ଚାରି ଲୋକ କହିଦେଲେ ଆଙ୍କେ ପହଞ୍ଚେଇ ଯଦି ଗିଆ ମୁଁ କହିଦେଲି ପୋଷ୍ଟ ଅଫିସରେ ପକେଇଦେଲୁ ଆଙ୍କେ ନେଇ ପକେଇ ଦେଇଛନ୍ତି ନା ତା କଥା ଉଠିଲା ପୋଷ୍ଟ ପିଉନ ପହଞ୍ଚେଇଛି ପୋଷ୍ଟ ପିଉନର ମାଇକିନା କହିଲା ଆଙ୍କେ କାହାକୁ ଦେଇଛନ୍ତି ବା ମୁଁ କହିଦେଲି ମୋଲି ସେ ଯୋଉ ଦ୍ୱାରପାଳ ଦକ୍ଷିଣ ଦ୍ୱାରରେ ଅଛି ସିଏ ହଉଛି ଇନ୍ଦ୍ର ତାକୁ ନେଇକି ଦେଇଦିଅ ତାର ସିଏ ଦବ ଇଏ ନେଇକି ତାକୁ ଦେଇଦେଲେ ନା ଆଜ୍ଞା କଥା କିଳାଟା ପଳେଇଲା ଦ୍ୱାରପାଳ ପାଖକୁ କିଳା ପଳେଇଲା द्वारपाल ଦ୍ୱାରପାଳ ପାଖକୁ ଯେତେବେଳେ ଦ୍ୱାରପାଳ ପାଖକୁ ଗଲା ଦିବ୍ୟ ସିଂହ ଦେବ ପଚାରିଲେ ଆଜ୍ଞା ପୋଷ୍ଟ ପିଉନ ଆଉ ବାହାରୁନି ଗୃହରୁ ଆଉ ପୋଷ୍ଟ ପିଉନ ବାହାରୁନି ଆଜି ମଲି ହେଲେ ଡରିଗଲା ମନ୍ତ୍ରୀ କୁଆଡେ ଯିବେ ରାଜା ଯୁଆଡେ ମନ୍ତ୍ରୀ ସିଆଡେ ହେଲେ ଏ ଯୋଉ ମନ୍ତ୍ରୀ ଆସିଲେ ଇନ୍ଦ୍ର ପ୍ରଶସ୍ତ ଦ୍ୱାରପାଳ ଇନ୍ଦ୍ରକୁ ପଚାରିଲେ ଯେ ତମେ ଚିଠି କାହାକୁ ଦେଇଛ ତମେ ଚିଠି କାହାକୁ ଦେଇଛ ଆଜ୍ଞା ସେଦିନ ଦ୍ୱାରପାଳ ଇନ୍ଦ୍ର କହିଲେ ମୁଁ ଇନ୍ଦ୍ରକୁ ଚିଠି ଦେଇଛି ଇନ୍ଦ୍ରକୁ ଚିଠି ଦେଇଛି ଆଜ୍ଞା ସେତେବେଳେ ରାଜା କହିଲେ ଆମକୁ ମଧ୍ୟ ତମକୁ ଇନ୍ଦ୍ର ଦେଖେଇବାକୁ ପଡିବ ଆମକୁ ମଧ୍ୟ ତମକୁ ଇନ୍ଦ୍ର ଦେଖେଇବାକୁ ପଡିବ इंद्र को देखेबाकू पड़िबो ସେତେବେଳେ କଲେ କଣ कोन ନା କହିଲେ ଦ୍ୱାରପାଳ ଯେ ଏଇଠେ ଗୋପନରେ ବସ ତମେ ନିଶ୍ଚୟ ଇନ୍ଦ୍ରଙ୍କୁ ଦର୍ଶନ କରିବ परिबो ଆଜ୍ଞା ସେଦିନ ଦିବସ ତହୁଁ ବିତି ଗଲା ସେଦିନ ଦିବସ ତହୁଁ ବିତି ଗଲା ରାତ୍ର ସମୟ ପ୍ରବେଶ ହୋଇଲା अच्छा अच्छा ରାଜା ବସିଛନ୍ତି ଦେଖିବାର ପାଇଁ ମନ୍ତ୍ରୀ ମଧ୍ୟ ଅଛନ୍ତି ସଙ୍ଗରେ ଯେ ନେଇ अच्छा अच्छा ଦ୍ୱାରପାଳ ପାଶେ ହୋଇଛନ୍ତି ପ୍ରବେଶ ठीक ଗୋପ୍ୟ ରୂପରେ ରହିଛନ୍ତି ଅବଶ୍ୟ अच्छा अच्छा ଖଣ୍ଡ ଦୂରେ ରହିଛି ସେ ପୋଷ୍ଟ ପିଉନୁ କାହାକୁ ଦେଖିବେ ଭାବୁଅଛି ମନୁ ପୋଷ୍ଟ ପିଉନୁ ମରିବି କି ବଞ୍ଚିବି ସେ ଆଉ ଭାବି ପାରୁନି ରାତ ପାଖକୁ ଆଇଲେ ଯଦି ପ୍ରକୃତ କଥାଟା ଜଣା ପଡିଯିବ ମୁଁ ନେଇକି ତାକୁ ଦେଇଛି ସିନା କହିଦେଲି ଇନ୍ଦ୍ର କେମିତି ପାଇଛନ୍ତି ଯଦି ଜାଣିଦେବେ ମୋ ମୁକ୍ତା କଟିଯିବ ଇଏ ଦୂରରେ ଏକା ଦେଖୁଛନ୍ତି ହେଲେ ରାଜା ଆଉ ମନ୍ତ୍ରୀ କହିଲେ ଗୋପନ ହେଇକି ଦ୍ୱାରପାଳ ପାଖରେ ରାଜା ମନ୍ତ୍ରୀ ଜଗିଲେ ଆଜ୍ଞା ଇନ୍ଦ୍ରଦେବ ଆସିଲେ ଦର୍ଶନ କଲେ ଜଗନ୍ନାଥଙ୍କୁ 33 କୋଟି ଦେବତାଙ୍କ ସହ ଇନ୍ଦ୍ର ଯାଉଛନ୍ତି ତାଙ୍କ ପଛରେ ଗଲେ ଦେଖେଇଦେଲେ କିଏ ଇନ୍ଦ୍ର ପ୍ରଶସ୍ତ ଯୋଉ ଦ୍ୱାରପାଳ ହେଠି ମହାରାଜ ଦେଖ ଇନ୍ଦ୍ର ମହାରାଜ କୋଡେଇଲେ ତାଙ୍କ ପଛରେ ମନ୍ତ୍ରୀ ଗଲେ ମଲି ନ ଗଲେ ମଲି ଯଦି ଯିବି ଆଉ ଆଙ୍କେ ଯଦି ମୁଁ କଣ ସ୍ୱର୍ଗକୁ ଯାଇପାରି ନା କଣ ବାଟରେ ମରି ନ ଯିବି ରାଜା କଣ ଛାଡିବେ ମୁଣ୍ଡ ଦେବେ ଇଏ ମଧ୍ୟ ଚାଲିଲେ ତାଙ୍କ ପଛକୁ ପୋଷ୍ଟ ପିଉନଟା ପଛରେ ଥିଲା ଇଏ ବୋଲା ମୁଁ ଯିବି मरी ରାଜା ବଞ୍ଚିଲେ ତ ମୁଁ ମରିବାକୁ ପଡିବ ନା ରାଜା ବଞ୍ଚିଲେ ମୁଁ ମରିଯିବି ରାଜା ମଲେ ମୋର ତ ମୁଁ ଯିବିନି ଖାଲି ଦୂରରେ ରହିକି ଦେଖିବି ଆଜ୍ଞା କୋଉ ବାଟରେ ଆଉଛନ୍ତି ଆଜ୍ଞା ଦେବଗଣ ଯେ ଆଗରେ ଯାଆନ୍ତି
ଦେବଗଣ ଯେ ଆଗରେ ଯାଆନ୍ତି ତାଙ୍କ ପଛରେ ରାଜା ଲାଗିଛନ୍ତି अच्छा अच्छा ତାଙ୍କ ପଛେ ଯାଆନ୍ତି ତହୁ ମନ୍ତ୍ରୀ ବର ओई ଲୁଚି ଲୁଚି ଦେଖୁଅଛି ପିଅନ ତାର अच्छा अच्छा ମହୋଦଧି କୂଳେ ହୋଇଲେ ପ୍ରବେଶ ମହୋଦଧି କୂଳେ ହୋଇଲେ ପ୍ରବେଶ ଦେବ ଧଡ଼ସକୁ ଲଗାଇଲେ ପାଦ ଆଜ୍ଞା ସେତେବେଳେ ଦେବତା ଏଲେ ଉଠି ଚାହିଁଲେ ଏଇ ଦୁଇ ଜଣକୁ ମୋର ହେଉଇଲେ ଆମ୍ଭ ସଙ୍ଗେ ଯଦି ତମେ ସ୍ୱର୍ଗକୁ ଯିବ अच्छा ଏହି ଶରୀରକୁ ଏଠାରେ ଛାଡ଼ିବ ଆଜ୍ଞା ରାଜା ଅଛନ୍ତି ମନ୍ତ୍ରୀ ଅଛନ୍ତି ଦେବ ଧଳସରେ ପାଦ ପକେଇ ଦେଲେ କିଏ ଦେବତା ମାନେ ଆଙ୍କେ ଯେତେବେଳେ ପାଦ ପକେଇବାକୁ ଚାହିଁଲେ ଇନ୍ଦ୍ର ଦେବରାଜ ଇନ୍ଦ୍ର ବୁଲିକି ଚାହିଁଲେ କହିଲେ ରୁହ କୁଆଡେ ଯିବ ଆଙ୍କେ କହିଲେ ଆମେ ମଧ୍ୟ ତମ ସହିତ ସ୍ୱର୍ଗକୁ ଯିବୁ ସିଏ କହିଲେ ଯଦି ସ୍ୱର୍ଗକୁ ଯିବ ତମକୁ ଏ ଦେହ ଏଠେ ତ୍ୟାଗ त्याग करिया पड़िबो ଏ ଦେହ ନେଇ ତମେ ସ୍ୱର୍ଗକୁ ଯାଇପାରିବ ନାହିଁ ଆଜ୍ଞା ରାଜା ଦେହ ତ୍ୟାଗ କଲେ ମନ୍ତ୍ରୀ ଦେହ ତ୍ୟାଗ କଲେ ବଳକା ରହିଲା କିଏ ପୋଷ୍ଟ ପିଉନ କହିଲା ମୁଁ ମରିବିନି କି ମୁଁ ଦେହ ତ୍ୟାଗ କରିବିନି ଆଙ୍କେ ଯେତେବେଳେ ଗଲେ କିଏ ଆଙ୍କେ ତ ଚାଲକୁ ଇଏ କଣ କରିଥିଲା ନା ଚିନ୍ତା କଲା ଏଇଠୁ ଦେବ ରାସ୍ତାଟା ଦେବ ଧରସଟା ଏଇଠୁ ପଡିଛି ଏଇଟା ହଉଛି ଦେବତା ମାନଙ୍କ ପାଖକୁ ଯିବା ଦ୍ୱାରଟା ସ୍ୱର୍ଗକୁ ଯିବା ଦ୍ୱାରଟା ରାତି ପାଇଲା ଆଉ ମନେ ପଡିବନି ଦ୍ୱାରଟା କୋଉଠି ରହିଗଲା ଆଉ ଜାଣିପାରିବିନି ଅନ୍ଧାର ରାତିରେ ସିଏ କଣ କଲା ଗୋଟେ ବାଉଁଶ ବାଡି ଖଣ୍ଡେ ସେଇଠି पोती देले ବାଉଁଶ ବାଡି ଖଣ୍ଡେ ସେଇଠି ସିଏ ପୋତିଲା ଯାହାର ନାମ ସ୍ୱର୍ଗଦ୍ୱାର ସ୍ୱର୍ଗକୁ ସେ ଦ୍ୱାରଟା ପୋଷ୍ଟ ପିଅନ ଦେଖିଥିଲା ସିଏ ଜଣେ ବଞ୍ଚିଲା ମଲା କିଏ ରାଜା ମଲେ ମନ୍ତ୍ରୀ ମଲେ ଦେବତା ମାନେ ସ୍ୱର୍ଗକୁ ଗଲେ ଦେଖିଥିଲା ପୋଷ୍ଟ ପିଅନ ଆଉ କିଏ ମରିଛି ଇଏ ମଧ୍ୟ ମରିଛି ଦ୍ୱାରପାଳ ମଧ୍ୟ ମରିଛି ତିନି ଜଣ ମଲେ ଦ୍ୱାରପାଳ ହେଲେ ଏ ଦେହ ତ୍ୟାଗ କଲା ସିଏ ମଧ୍ୟ ସ୍ୱର୍ଗକୁ ଗଲା ଆଙ୍କେ ତିନି ଜଣ ମଲେ ଜଣେ ବଞ୍ଚିଥିଲା ପୋଷ୍ଟ ପିଅନ ଯିଏ କି ଖୁଣ୍ଟି ପୋତିକି ଚିହ୍ନଟ କଲା ଇଏ ହଉଛି ସ୍ୱର୍ଗକୁ ଯିବା ଦ୍ୱାର ଏବେ ସିନା ଆଜ୍ଞା ସମୁଦ୍ରଟା ଘୁଞ୍ଚି ଯାଇଛି ଆପଣ ଲକ୍ଷ୍ୟ କରନ୍ତୁ ସମୁଦ୍ର ଯୋଉଠି ରହିବା କଥା ସେଇଠି ନାହିଁ ଶ୍ରୀକ୍ଷେତ୍ର ସମୁଦ୍ର ଭିତରେ ଥିଲା ସମୁଦ୍ର କୂଳରେ ଥିଲା ଏ ଯୋଉ ପାପୀ ମାନଙ୍କର ପାପକୁ କଳିଯୁଗର ନୀତିକି ସମୁଦ୍ର ମଧ୍ୟ ସଂକୋଚ ହେଇ ପଳେଇଲାଣି ଲୁଚି ଲୁଚେଇ ପଳେଇଲାଣି घुची घुची गलाडी ସିଏ ଏ ଯୋଉ ଶ୍ରୀକ୍ଷେତ୍ର ଠାରୁ 3 କିଲୋମିଟର ଦୂରକୁ ସିଏ ଶୁଖି ଶୁଖି ଯାଇଛି ଆପଣ ଆମର ଗଞ୍ଜାମର ନୀତି ଦେଖୁନାହାନ୍ତି ଯୋଉ ଝାଉଁବଣ ଦେଖୁଛନ୍ତି ସିଏ କଣ ଝାଉଁବଣ ସିଏ ହଉଛି ସମୁଦ୍ରର ଗର୍ଭ ଶୁଖି ଶୁଖି ସିଏ ଯାଇଛି ସମୁଦ୍ର ଲୋଚେଇ ହେଇ ହେଇ ଯାଇଛି ଯୋଉ କୋଣାର୍କ ସମୁଦ୍ର ମଧ୍ୟରେ ସ୍ଥିତ ହେଇଥିଲା ଯୋଉ କୋଣାର୍କକୁ ସମୁଦ୍ରର କୂଳରେ ତିଆରି ହେଇଥିଲା ସେଇଠି ଆଉ ସମୁଦ୍ର ଅଛି 4 କିଲୋମିଟର ଦୂରକୁ ଗଲା ସମୁଦ୍ର ତେଣୁ ପୋଷ୍ଟ ପିଅନ ଯୋଉ ଚିହ୍ନ କରିଥିଲା ସିଏ ହେଲା ସ୍ୱର୍ଗଦ୍ୱାର ଯିବା ସମୟରେ ପ୍ରଥମ ଦାହ ହେଇଥିଲେ କିଏ ନା ଏଇ ଯୋଉ ଚତୁର୍ଥ ଦେବ ତେଣୁ ସେଇଟା ହେଲା ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାର ମୁହଁରେ ତାଙ୍କୁ ପ୍ରଥମରେ ଦାହ କରୁଥିବା ଯୋଗୁ ତାର ନାମ ହେଲା ସ୍ୱର୍ଗଦ୍ୱାର स्वर्गद्वार ସବୁ ମଶାଣୀ କି ମଶାଣୀ ବୋଲି କୁହାଗଲା ତେଣୁ ତାର ନାମ ହେଲା ସ୍ୱର୍ଗଦ୍ୱାର ପଚାରିଛନ୍ତି କିଏ ଭାଇ